ବ୍ରଜରାଜ ନଗର ଉପନିର୍ବାଚନରେ ବର୍ତ୍ତମାନ ଯିଏ ରହିଥିଲେ ବିଜେଡ଼ିର ପ୍ରାର୍ଥୀ ଅଳକା ମହାନ୍ତି ବର୍ତ୍ତମାନ ସେଠାରେ ଜିତିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଯିଏ ରହିଛନ୍ତି ବ୍ରଜରାଜ ନଗର ଉପନିର୍ବାଚନରେ ବିଜେଡ଼ିର ଯିଏ ପ୍ରାର୍ଥିନୀ ରହିଛନ୍ତି ବର୍ତ୍ତମାନ ସିଏ ଜିତିଛନ୍ତି। ଅପଡେଟ୍ ଖବର ଆଉ କ'ଣ ଆସୁଛି? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଇଲେକ୍ସନ୍ କମିଶନରୁ ଯେଉଁ ଅଫିସିଆଲି ତ ଡିକ୍ଲେୟାର ହେଇନି, କିନ୍ତୁ ଯେଉଁ ନନ୍ ଅଫିସିଆଲ ସୂତ୍ରରୁ ଆମ ପାଖରେ ଯାହା ଖବର ଅଛି, ବିଜେଡ଼ି 93,790 ଭୋଟ ପାଇଛି। ସେଭଳି କଂଗ୍ରେସ ଦ୍ୱିତୀୟ ପୋଜିସନରେ ରହିଛି 27,565 ଏବଂ ବିଜେପି 22,316। ତ ବିଜେଡ଼ି ପାଖାପାଖି 66,225 ଭୋଟରେ ପାଖାପାଖି ସେ ଭୋଟ ବ୍ୟବଧାନରେ ବିଜୟ ହୋଇଥିବା ଗୋଟେ ସୂଚନା ମିଳୁଛି। କିନ୍ତୁ ଏଥିରେ ପୋଷ୍ଟାଲ ବ୍ୟାଲେଟ୍ ହେଲେ ଆଡ଼୍ ହେବ ପରବର୍ତ୍ତୀ ମୁହୂର୍ତ୍ତରେ, ସେଟା ଜଣାପଡ଼ିବ। କିନ୍ତୁ ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯେଉଁଟା ବିଜେପି ଏଜେଣ୍ଟ ପାଖରୁ ସୂଚନା ମିଳିଛି, ଯେଉଁ ବୁଥ୍ ନମ୍ବର 100 ପିମାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେଉଁ ବୁଥ୍ ନମ୍ବର ଥିଲା, ସେଠି ଭୋଟର ସଂଖ୍ୟା ଥିଲା 822 ଏବଂ ପୋଲିଂ ହୋଇଥିଲା 617, ଯେଉଁଟା ଇଲେକ୍ସନ୍ କମିଶନର ତଥ୍ୟଟା ହେଇଛି। ଯେଉଁ 279ଟା ବୁଥ୍ ଅଛି, କେଉଁ ଭୋଟ ବୁଥ୍ରେ କେତେ ଭୋଟର, କେତେ ଫିମେଲ୍ ଭୋଟର ଏବଂ ଯେଉଁ ଥାର୍ଡ ଜେଣ୍ଡର ଭୋଟର କେତେ ଦେଇଛନ୍ତି, ସେଟା ଇଲେକ୍ସନ୍ କମିଶନ ଇଲେକ୍ସନ୍ର ଜଷ୍ଟ ପରଦିନ ହିଁ ସେ ଗୋଟେ ସାର୍ବଜନିକ କରିଥିଲେ। ଯେଉଁ ତଥ୍ୟ ଅଛି ଇଲେକ୍ସନ୍ କମିଶନର, ଯେଉଁ ବୁଥ୍ ନମ୍ବର 100 ପିପିଲିମାଲରେ 617 ଭୋଟ ପୋଲିଂ ହୋଇଥିଲା, କିନ୍ତୁ ଇଭିଏମ୍ରେ 657 ଭୋଟ ଦେଖାଇବାର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଯେଉଁଟାକି ସେଇ 100 ନମ୍ବର ବୁଥ୍ର କାଉଣ୍ଟିଂ ବର୍ତ୍ତମାନ ସ୍ଥଗିତ ବିଜେପି ଏଜେଣ୍ଟମାନଙ୍କ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଅନ୍ଅଫିସିଆଲି ଆମେ ଏତେ କହିପାରିବା ଯେ ବିଜେଡ଼ି ଗୋଟେ ବିପୁଲ ବ୍ୟବଧାନ ବିଜୟ ହୋଇଛି। ଯଦି ଆମେ 2019 ନିର୍ବାଚନ କଥା ଦେଖିବା, କିଶୋର ମହାନ୍ତି 80,000 ଭୋଟ ପାଇଥିବା ବେଳେ ବିଜେପିରୁ ରାଧାଣୀ ପଣ୍ଡା 68,000 ଭୋଟ ପାଇଥିଲେ। ଯଦି ଆମେ ଚଳିତ ନିର୍ବାଚନ କଥା ଯଦି ଦେଖିବା, ବିଜେପି ମାତ୍ର 22,316 ଭୋଟ ପାଇଛି, ପାଖାପାଖି 46,000 ଭୋଟ ଗୋଟେ ମାଇନସ ହେବା ନିଶ୍ଚିତ ଭାବେ ବିଜେପି ପାଇଁ ହେଲେ ଗୋଟେ ଚିନ୍ତାଜନକ ତଥ୍ୟ। ଏବଂ ଯେଉଁ କଂଗ୍ରେସ କଥା କୁହାଯାଉଥିଲା ଯେ କଂଗ୍ରେସ ନିଶ୍ଚିତ ବ୍ରଜାନଗର ଉପନିର୍ବାଚନ କରି ତାର ଗୋଟେ ଯେଉଁ ଗୋଟେ ନୂଆ ସଞ୍ଜୀବନୀ ହୋଇଛି, ଯେହେତୁ ଦ୍ୱିତୀୟ ପୋଜିସନରେ ଅଛି ସମଗ୍ର ରାଜ୍ୟ କଥା ଯଦି ଆମେ ଦେଖିବା, ଯେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କିମ୍ବା ନିର୍ବାଚନ କଥା କହିବା, କଂଗ୍ରେସର ସ୍ଥିତି ଦୟନୀୟ ଥିଲା। କିନ୍ତୁ ଏଠି ଆମେ ଦେଖିବାକୁ ପାଇଥିଲୁ ବ୍ରଜାନଗର ଉପନିର୍ବାଚନରେ ଯେଉଁ କଂଗ୍ରେସ ନେତା ମାନେ ଅଛନ୍ତି ସମସ୍ତେ ଠିକ୍ ରହିଥିଲେ, କିନ୍ତୁ ତାଙ୍କର ଯେହେତୁ ଗ୍ରାଉଣ୍ଡ ଲେଭେଲରେ ୱାର୍କ କରିଥିଲେ ତ ସେଇଟା ଭୋଟରେ ରୂପାନ୍ତରିତ ହୋଇପାରିନଥିଲା। କିନ୍ତୁ ବିଜେପି ପାଇଁ ବ୍ରଜାନଗର ଉପନିର୍ବାଚନ ନିଶ୍ଚିତ ଭାବେ ଗୋଟେ ଶୁଭଙ୍କର ନୁହେଁ, ସେଇଟା ଚିନ୍ତା କରିବାର ଆବଶ୍ୟକ ରହିଛି। ସୁରେନ୍ଦ୍ର ସୁରେନ୍ଦ୍ର, ବର୍ତ୍ତମାନ ଗ୍ରାଉଣ୍ଡରୁ କ'ଣ ପ୍ରତିକ୍ରିୟା ଆସୁଛି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି? ଦେଖନ୍ତୁ, ଏଠି ଯେତେବେଳେ ତ ପାଖାପାଖି 2 ଘଣ୍ଟା ଆଗରୁ ହିଁ ଜଣାପଡ଼ିଥିଲା ଯେ ବିଜେଡ଼ି ଗୋଟେ ବିପୁଲ ବ୍ୟବଧାନରେ ଜିତିବ ବୋଲି, କିନ୍ତୁ ଏଠୁ ଆମେ ପୂର୍ବରୁ ହେଲେ ଯେତେବେଳେ ଆମେ ଗ୍ରାଉଣ୍ଡଟି ଦେଖୁଥିଲୁ, ଏଠି 2ଟା ଗୋଷ୍ଠୀ ଥିବା ଜଲଜଲ ଦିଶୁଛି। ଆଜି ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଏଠି ଗୋଟେ ନବ ଗୋଷ୍ଠୀ ଗୋଟେ ସେପାରେଟ୍ ଗୋଟେ ତାଙ୍କ ସେଲେକ୍ସନ୍ କରିଥିଲେ, ଅନ୍ୟପଟେ ଯେଉଁ କିଶୋର ମହାନ୍ତିଙ୍କ ଗୋଷ୍ଠୀ ଅଛନ୍ତି ସେଥିରେ ନିଜେ ଅଲକା ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଗୋଷ୍ଠୀ ଗୋଟେ ଅଲଗା ଗୋଟେ ସେଲିବ୍ରେସନ୍ କରୁଥିଲେ। ଯେଉଁ ନବ ଦାସ ଗୋଷ୍ଠୀ ଅଛନ୍ତି ସେଠି ଗୋଟେ ଶ୍ରେୟ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ତାଙ୍କ ଝିଅ ଦୀପାଲି ଦାସଙ୍କ ଯୋଗୁଁ ହିଁ ଏତେ ବଡ଼ ବ୍ୟବଧାନରେ ବିଜୟ ହୋଇଥିବାର ସେମାନେ ତାଙ୍କ ସମର୍ଥକମାନେ କହିଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା ପୂରାପୂରି ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।